Please subscribe our channel BTV Odia and don't forget to press bell icon. ଆମର ଯେନ୍ SRC ର ଯେ ଇନଷ୍ଟ୍ରକ୍ସନ ଆସିଛେ ସେଥିରେ ଯାହା ଆଗରୁ ଥିଲା ପ୍ରାୟ ସେହି ପ୍ରକାର ଇନଷ୍ଟ୍ରକ୍ସନ ଅଛି ଆମର ପାଞ୍ଚଟା ଆମର 1 June 2021 ର ସକାଳ 5 ପର୍ଯ୍ୟନ୍ତ ଏଇ ଯେଉଁ ଲକଡାଉନ ଯେଉଁଟା ଅଛି ତାକୁ ଏକ୍ସଟେଣ୍ଡ କରାଯାଇଛି ୱିକେଣ୍ଡରେ ଯେନ୍ ପ୍ରକାର ଆଗରୁ ସଟଡାଉନ ହେଉଥିଲା ସେଟା ଜାରି ରହିବ ଆଜିକା ଡେଟ୍ରେ ଆରାଉଣ୍ଡ ଆମର 12 ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଆମେ ବିଭିନ୍ନ ଏରିଆରେ କରିଛୁ ତାଙ୍କର କେସ୍ ଲୋଡ୍ ଗୁଡ଼ାକୁ ଦେଖିକରିକି ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍ ଟା ନର୍ମାଲି ଚାଲିବ ଲକଡାଉନ ଓ ସଟଡାଉନ ଏରିଆରେ ସେ କିଛି ପ୍ରକାରର ପାସ୍ କିମ୍ବା ବାଧା ନେଇ ହୁଏ ସେ ଜିନିଷରେ ମ୍ୟାରେଜେସ୍ରେ 25 ଲୋକ ଆଲାଉଡ୍ ଆଣ୍ଡ ହାଉସ୍ ସବୁ ପ୍ରକାର ଫଙ୍କସନ୍ରେ ମ୍ୟାକ୍ସିମମ୍ 20 ଆଲାଉଡ୍ ଅଛନ୍ତି କାରଣ ଯେଉଁ ନୂଆ ଜିନିଷଟା ଯେନ୍ଟା ହେଇଛେ ଗତ ଲକଡାଉନ ଆଉ ଆସନ୍ତା ଲକଡାଉନ ଭିତରେ ଯେଟା ରହିବ ସେଟା ହେଲା ଆମର ଯେନ୍ ପରିବା ପନିପରିବା ଫ୍ରୁଟ୍ସ ଭେଜିଟେବଲ୍ସ ଫୁଡ୍ ଏସେନ୍ସିଆଲ ଆଇଟମ୍ ଷ୍ଟ୍ରିଟ୍ ଭେଣ୍ଡର ଏସବୁ ସପ୍ ମାନେ ଯେନ୍ଟା ଅଛନ୍ ସେଟା ସକାଳ 7 to 11 ପର୍ଯ୍ୟନ୍ତ ହିଁ ଖୋଲାଯିବ ଯୋଉଟା ଆଗରୁ 6 to 12 ଥିଲା ସେଟା 7 to 11 ଖୋଲା ରହିବ ସେଥିରେ ସବୁ ପ୍ରକାରର କୋଭିଡ ଇନଷ୍ଟ୍ରକ୍ସନ୍ସ କେ ମାନିକି ଚଲବାକେ ପଡ଼ବ ଓମଫେଡ୍ର ଦୋକାନ ମଧ୍ୟ 7 to 11 ଖୋଲା ହବ କିନ୍ତୁ ମିଲ୍କ ଆଉ ମିଲ୍କ ସପ୍ସ ଯେନ୍ଟା ଅଛେ ସେଟା ହୋମ୍ ଡେଲିଭରି କରିବାର ଲାଗି ତାଙ୍କର କେନ୍ସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ ତାପରେ ପ୍ରାୟ ଯାହା ଆମର ଫର୍ଷ୍ଟ ଲକଡାଉନରେ ଯେ ସବୁ କଟକଣା ଥିଲା ଇନଷ୍ଟ୍ରକ୍ସନ୍ ଥିଲା ସେଟା ସେକେଣ୍ଡ ଏକ୍ସଟେଣ୍ଡେଡ୍ ଲକଡାଉନରେ ମଧ୍ୟ ସେ ପ୍ରକାରର ଜାରି ରହିବ ପୁଣି ଥରେ ମୋର ଆମର ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଜାଣିଛନ୍ତି ଯେ ଯେମିତି ପ୍ରକାରର ଯେମିତି ଆମର ଗୋଟେ ରୋଡ୍ ଆକ୍ସିଡେଣ୍ଟକେ କମ୍ କରିବାର ଲାଗି ବହୁତ ବେଶୀ ହସ୍ପିଟାଲର ଦରକାର ନାହିଁ ନା ସେତେବେଳେ ଇମ୍ପୋର୍ଟାଣ୍ଟ ହେଲା ଯେ ଲୋକମାନେ ଗାଡ଼ିଟାକେ ଦେଖିକରିକି ଭଲ ଭାବରେ ଚଲେଇବେ ସେମିତି ଆମର କୋଭିଡ୍କେ ମୁକାବିଲା କରିବାର ଲାଗି ବହୁତ ବେଶୀ ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ହେଲେ ଯେ ଆମର କୋଭିଡ୍ଟା ଭଲ ମ୍ୟାନେଜ୍ ହେଇଯିବ ସେଟା ନାହିଁ ମେନ୍ ଜିନିଷ ହେଲା ଯେ ଲୋକମାନଙ୍କୁ ନିଜକୁ ସତର୍କ ହେବାକୁ ପଡ଼ବା ଲୋକମାନେ ନିଜେ ମାସ୍କ ପିନ୍ଧିବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଦେଲେ ଆମର ଯେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି ସେଟା ମଧ୍ୟ ଲୋକମାନଙ୍କୁ ସୁସ୍ଥ କରିବା ପାଇଁ ଆହୁରି ବେଶୀ ସକ୍ଷମ ହେଇପାରିବା ମୁଁ ଆଶା ଆପଣଙ୍କର ସବୁ ପ୍ରକାରର କୋପରେସନ୍ ଏବଂ ସପୋର୍ଟ ପାଇଁ ଆମେ ଆଶା ରଖୁଛୁ ଆମେ ମିଳିମିଶିକି କରୋନାକେ ମଧ୍ୟ ଲଢ଼େଇ କର୍ମା ଏବଂ ଆମେ ଜିତ୍ମା ବହୁତ ବହୁତ ଧନ୍ୟବାଦ ଜୁହାର